ହାଇ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଯୁକ୍ତ ଦୁଇ ପ୍ରଥମ ବର୍ଷର କଳା ସମାଜ ବିଜ୍ଞାନର ବିଷୟରେ ଆଲୋଚନା କରୁଛେ। ଏଥିରେ ଦ୍ୱିତୀୟ ବିଷୟର ଯେଉଁ ଅଛି ବେସିକ୍ କନସେପ୍ଟ ଅଫ୍ ସୋସିଓଲୋଜି, ସମାଜ ବିଜ୍ଞାନର ମୌଳିକ ଧାରଣା ବିଷୟରେ ଆମେ ଅଲରେଡ଼ି ଆଲୋଚନା କରୁଛେ। ପ୍ରଥମେ ପୂର୍ବ ଚାପ୍ଟରରେ ଅନୁସାରେ ଆମେ ଦ୍ୱିତୀୟ ଆଜି ସମୁଦାୟ ବା କମ୍ୟୁନିଟି ବିଷୟରେ ଆଲୋଚନା କରୁଛେ। ଏହାର ଏ କମ୍ୟୁନିଟିର ପ୍ରାରମ୍ଭିକ ବିଷୟବସ୍ତୁ, ଯେମିତି ସମାଜ ବିଜ୍ଞାନରେ ମଣିଷ ବିନା ରହିଲେ କେମିତି ତାର ଅବସ୍ଥା ହୁଏ, ସେଇଥିରେ ମଧ୍ୟ ଆମେ ସଂକ୍ଷେପ କ୍ଲାସରେ ଆଲୋଚନା କରିଛେ। ଏବଂ ଆଜି ଏହି ପରିସ୍ଥିତିରେ ଆମେ ତିନୋଟି କ୍ୱେଶ୍ଚିନ୍ ରଖିଛେ। କେଉଁ ବର୍ଷ ଅମଲା କମଳା ଗଧିଆ ବସାରେ ଆବିଷ୍କୃତ ହୋଇଥିଲେ? ଏହାର ତିନିଟା ଅପସନ୍ ଅଛି ପିଲାମାନେ, 1920, 1925, 1930। ଠିକ୍ ଆନ୍ସର ହେଲା 1920। ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, କାସ୍ପର ହାଉସର କେବେ ଆବିଷ୍କୃତ ହୋଇଥିଲେ? ଏହାର ତିନୋଟି କ୍ୱେଶ୍ଚିନ୍ ମଧ୍ୟ ଅଛି ପିଲାମାନେ, 1935, 1925 ଏବଂ 1947। ଏହାର ସଠିକ୍ ଆନ୍ସର ହେଲା 1925। ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ ପରବର୍ତ୍ତୀ ତୃତୀୟ କ୍ୱେଶ୍ଚିନ୍ ରହିଲା, ନିମ୍ନ କ୍ୱେଶ୍ଚିନ୍ ମଧ୍ୟରୁ କିଏ ଆମେରିକାର ଏକ ଅବୈଧ ସନ୍ତାନ? ଏଥିରେ ତିନୋଟି ଅପସନ୍ ଅଛି, ଆନ୍ନା, ଅମଲା ଏବଂ କମଲା। ଏହାର ଠିକ୍ ଆନ୍ସରଟା ପିଲାମାନେ ଆନ୍ନା। ଏବଂ ଏଇ ଯେଉଁ ସମୁଦାୟର ପ୍ରାରମ୍ଭିକ କ୍ୱେଶ୍ଚିନ୍ ଅଛି, କେଉଁ ଶବ୍ଦର ଇଂରାଜୀ ଶବ୍ଦ କମ୍ୟୁନିଟିରୁ ଆସିଅଛି? ଏହାର ତିନିଟା ବିଷୟ ଅଛି, ଲାଟିନ୍, ଗ୍ରୀକ୍ ଏବଂ ରୋମାନ। ଠିକ୍ ଆନ୍ସରଟା ପିଲାମାନେ ଅଛି ଲାଟିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ପାଞ୍ଚରେ, ନିର୍ଦ୍ଦିଷ୍ଟ ଅଞ୍ଚଳ କାହାର ଏକ ମୌଳିକ ଉପାଦାନ? ଏଥିରେ ତିନିଟା ଆନ୍ସର ଅଛି ମଧ୍ୟ, ସଂଘ, ସମାଜ ଏବଂ ସମୁଦାୟ। ଏହାର ଠିକ୍ ଆନ୍ସରଟା ହେଉଛି ସମୁଦାୟ। ଏବଂ କ୍ୱେଶ୍ଚିନ୍ ନମ୍ବର 6, କେଉଁଟି ସମୁଦାୟର ଅନ୍ତର୍ଭୁକ୍ତ? ଏଥିରେ ତିନୋଟି ଜିନିଷ ଦେଇଛି, ସ୍କୁଲ, ଗ୍ରାମ ଏବଂ ପରିବାର। ଠିକ୍ ଆନ୍ସରଟି ହେଉଛି ଗ୍ରାମ। କ୍ୱେଶ୍ଚିନ୍ ନମ୍ବର 7, ସାମୁଦାୟିକ ମନୋଭାବ କାହାର ଏକ ଗୁଣ? ଏଥିରେ ମଧ୍ୟ ତିନିଟା ଅପସନ୍ ଦେଇଦେଇଛି, ସମୁଦାୟ, ସଂଘ ଏବଂ ସଂସ୍କୃତି। ଆଉ ଠିକ୍ ଆନ୍ସର ପିଲାମାନେ ସମୁଦାୟ। କ୍ୱେଶ୍ଚିନ୍ ନମ୍ବର 8, ଆମ ଭାବନା କେଉଁ ମୌଳିକ ଧାରଣା ଉପରେ ଦେଖାଯାଏ? ଏଥିରେ ମଧ୍ୟ ତିନିଟା ମଲ୍ଟିପୁଲ ଚଏସ୍ ଦିଆଯାଇଛି, ସମାଜ, ସମୁଦାୟ ଏବଂ ସଂଘ। ଏହାର ଆନ୍ସରଟା ହେଉଛି ସମୁଦାୟ। ସମୁଦାୟର ଅର୍ଥ କ'ଣ? ଏହାର ତିନିଟା ଅର୍ଥ ଦେଇଦେଇଛି, ଏକତ୍ର ସେବା କରିବା, ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ପରିବାର ଶୃଙ୍ଖଳା, ଏକାଠି ସେବା କରିବା। ଏବଂ କ୍ୱେଶ୍ଚିନ୍ ଲିଷ୍ଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍, କାହା ମତରେ ଏକ ସୀମିତ ଅଞ୍ଚଳରେ ଥିବା ସାମାଜିକ ଜୀବନର ସମ୍ପୂର୍ଣ୍ଣ ସଂଗଠନକୁ ସମାଜ କୁହାଯାଏ? ଏହାର ପିଲାମାନେ ମଲ୍ଟିପୁଲ ଚଏସ୍ ତିନିଟା ଅଛି, ଅଗବର୍ଣ୍ଣ ନିମକପ୍, ବୋଗାଡସ୍ ଏବଂ କୁଲେ। ଏହାର ଠିକ୍ ଆନ୍ସରଟା ହେଉଛି ଅଗବର୍ଣ୍ଣ ନିମକପ୍। ପିଲାମାନେ, ମୋ କ୍ୱେଶ୍ଚିନ୍ଟାକୁ ବାରମ୍ବାର ତମେ ପଢିବ। ପରୀକ୍ଷାକୁ କମ ଆସିଗଲା। ତୁମର ଏଇ ଯୋଉ 10ଟି କ୍ୱେଶ୍ଚିନ୍ରେ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ତମକୁ ଦେଇଦେଇଛି, ତାକୁ ମଧ୍ୟ ଦେଖିବ। ରହିଲି, ଜୟ ଜଗନ୍ନାଥ।